ହ୍ୟାଲୋ ସାଙ୍ଗମାନେ, ମୁଁ ଆସିକାଲି ନୂଆ ବ୍ଲଗ୍ ନେଇ ଆପଣ ପାଖକୁ। ମୋ ନାଁ ପ୍ରମୋଦ, ମୋ ଚ୍ୟାନେଲ ପ୍ରମୋଦ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ତ ମୁଁ ଏବେ ଗାଧୁଆ ପୁଧାକି ରେଡ଼ି ହେଇକି ଆପଣଙ୍କ ସାଙ୍ଗେ ଡାଇରେକ୍ଟ ଦେଖା ହେଉଛି। ତ ଆଜି କଣ୍ଟ୍ରୋଲ ବି ଯିବାର ଅଛି। ଓକେ, ତ ବ୍ଲଗ୍ ଆଉ ଟିକେ ପରେ ଅପଲୋଡ଼ ହେଇଯିବ। ମାତ୍ର 25 ମିନିଟ୍ ଅଛି, ଆଉ ଏବେ ହେଲା ଡାଇରେକ୍ଟ 7:30। 7:35 ହେଲା, ବାସ ଆଉ କ'ଣ କରିବି। ଏବେ ତ ଫୁଲ୍ ଗାଧୋଇକି ଫ୍ରେସ୍ ହେଇକି ଆସିଲି। ଓକେ, ତ ଆଖିଟା କେମିତି ଦେଖାଉ, ତ ଭିତରୁ ପୁରା ପଶିଛି ଥଣ୍ଡାରେ, ଥଣ୍ଡା ଟିକେ ହେଇଯାଇଛି। ଆଉ ଏମିତି କ'ଣ ନା, ରାତିରେ ବି ଟିକେ ନିଦ ଆସୁନି, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ଓକେ, ତ ଠିକ୍ ହେଇଯିବ, କିଛି ଦିନ ଏମିତି ମେଡ଼ିସିନ୍ ଖାଇଲେ ଠିକ୍ ହେଇଯିବ। ତ ଫାର୍ଷ୍ଟ ମୁଁ ଖାଏ, ଆଜି ହେଇଛି ସୁଜି ଏଣ୍ଡ ରୁଟି, ଖାଇଦେବା, ତା'ପରେ ଯିବା କଣ୍ଟ୍ରୋଲ। କଣ୍ଟ୍ରୋଲ ଯିବା ବେଳେ ଡାଇରେକ୍ଟ ଦେଖାବି। ଓକେ, ଖାଲି ଫ୍ରେଣ୍ଡ ଫାଇନାଲି ମୁଁ ଏବେ ଆପଣଙ୍କୁ ଦେଖେଇଲି ସେଇଠି, ବାସ ହଉଥିଲି ଏମିତି ଛରା ହେଇକି ଆସିଲି, ଏମିତି ହେଇଛି ନୂଆ ହେୟାର ଷ୍ଟାଇଲ ଆସିଗଲା। ଓକେ, ତ ବାସ ଏବେ ଦେଖିପାରୁଥିବ କେମିତି ହେଇଛି କହିବନି ଏତି। ତ ବାସ ମୁଁ ତ ମେଡ଼ିସିନ ବି ଆଣିବା ପାଇଁ ଯାଇଥିଲି, ମେଡ଼ିସିନ ଆଣି ଏକ୍ଚୁଆଲି ଆଜି ମୋର ହେୟାର କଟିଂ କରିବାର କିଛି ପ୍ଲାନ୍ ହିଁ ନଥିଲା। ତ ଭାବିଲି ଯାଇକି ଆଜି ଫ୍ରି ଅଛି ତ ହେୟାର କଟ୍ କରିବା, ସେଟା ବି ବେଟର ହବ, ବହୁତ ବଢ଼ିଆ ହବ। ଓକେ, ତ ମେଡ଼ିସିନ ଆଣିଲି କିଛି, ଏଟା ଗୋଟେ ଆଣିଲି, ଆଉ ବାପାଙ୍କ ପାଇଁ ଥଣ୍ଡା ଜ୍ୱର ମେଡ଼ିସିନ, ମୋର ଆକ୍ଚୁଆଲି ଥଣ୍ଡା ବି ମେଡ଼ିସିନ ଆଣିଲି। ଓକେ, ତ ବାସ ଏବେ ମୁଁ କ'ଣ କରିବି ନା, ଯିବି ମେଡ଼ିସିନ ଆଉ ଥରେ ଆଣିବା ପାଇଁ। ମେଡ଼ିସିନ ନୁହଁ, ଏକ୍ଚୁଆଲି ଜିରା ଫ୍ଲେଭରର, ଯେଉଁ ଇନୋର ଜିରା ଫ୍ଲେଭର ନୁହଁ କି କ'ଣଟା, ସେଇଟା ମୁଁ ଠିକ୍ସେ ଜାଣିନି ନାଁଟା। ଓକେ, ତ ଗଲେ ମେଡ଼ିସିନ ଦୋକାନକୁ କହିଦେଲେ ଦେଇଦେବେ। ଓକେ, ତ ଫାର୍ଷ୍ଟ ମୁଁ ମେଡ଼ିସିନ ଦୋକାନ ଯାଇ ଆସେ, ତା'ପରେ ଆପଣ ସାଙ୍ଗେ ଦେଖାବି। ଓକେ, ଖାଇ ଖୁଆକି ଆସିଲେ, ଆଉ ଏବେ ଚୁଟି ଟକା ଥିଲେ ଆପଣ ଦେଖେଇଥିଲେ କେମିତି ହେଇଛି କହିବେ ନିହାତି, ଆଉ କାଲି ଆପଣ କ୍ଲିୟରସେ ଦେଖେଇବେ। ଓକେ, କାଲି ନେକ୍ସଟ ବ୍ଲଗ୍ରେ କ୍ଲିୟରସେ ଦେଖେଇବେ, ସେତେବେଳେ ତାର ଗାଧି ସେଠି ପୁରା ଫ୍ରେସ୍ ଦେଖା ହେବ, ଆପଣଙ୍କୁ କ୍ଲିୟରସେ ଦେଖେଇବି। ତ ଏବେ ବାସ୍ ମୁଁ ଯାଉଛି, ଆପଣ ସାଙ୍ଗେ ଦେଖାବି ନେକ୍ସଟ ବ୍ଲଗ୍ରେ। ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ ମେଡ଼ ପ୍ରମୋଦ ବ୍ଲଗ୍ସ, ଥ୍ୟାଙ୍କ୍ସ ଫର୍ ୱାଚିଂ, ବାଏ। ତ ଯିଏ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ପ୍ଲିଜ୍ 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 200 ସବସ୍କ୍ରାଇବ୍ କମ୍ପ୍ଲିଟ୍ କର, ବହୁତ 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 ବଢ଼ିଆ ସରପ୍ରାଇଜ୍ ଆସୁଛି। ଓକେ, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କର ଆଣ୍ଡ ସମସ୍ତଙ୍କୁ ସେୟାର କର। ଓକେ, ଚାଲି, ବାଏ।